ସାଙ୍ଗମାନେ ଆସନ୍ତୁ ଦେଖିବା ଆମ ମା ମାନେ ଲକ୍ଷ୍ମୀ ପୂଜା ପାଇଁ କ'ଣ ବୁଣୁଛନ୍ତି। ଯେହେତୁ ଲକ୍ଷ୍ମୀ ପୂଜା ଆଉ 4 ଦିନ ରହିଲା, ମା କ'ଣ କହିଲେ ନା ମୁଁ ଡଲା ବୁଣିଦେଲେ ମୋ କାମଟା ସରିଯିବ, ମୋ ଫଳମୂଳ ବି କିଣିବାର ଅଛି। ମୁଁ ଯେତେବେଳେ ଶୁଣିଲି ମା ଡଲା ବୁଣିବେ, ମୁଁ କହିଲି ତୁ ଡଲା ବୁଣ, ମୁଁ ତୋର ଭିଡ଼ିଓ ବନେଇବି, ମୋ ସାଙ୍ଗମାନେ ବି ଦେଖିବେ କେମିତି ବି ଡଲା ବୁଣାଯାଏ। ଦେଖୁନାହାନ୍ତି କେତେ ଶୀଘ୍ର ଶୀଘ୍ର ମା ବୁଣୁଛନ୍ତି, କେତେ ଆଉ ସୁନ୍ଦର ଭାବରେ। ତାପରେ ବାପା ଆସିଗଲେ ମାଆକୁ ସାହାଯ୍ୟ କରିବା ପାଇଁ। ବାପା ଯେତେବେଳେ ଡଲା ବାନ୍ଧିଲେ, ମା ବି କହିଲେ ମାଛ ଧୋଇବା ପାଇଁ ଖାଳି ନାହିଁ, ସେଥିଲାଗି ମା ବି ଖାଳି ବୁଣିଲେ। ୟାକୁ ତ ଆମ ଆଡ଼େ ଖାଳି କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟରେ ନିଶ୍ଚୟ ଜାଣିବେ। ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ, କେତେ ଜଲ୍ଦି ଜଲ୍ଦି ମା ଶୀଘ୍ର ବୁଣିଦେଲେ, କେତେ ସୁନ୍ଦର ବି ଦେଖାଯିବ। ଦେଖିବେ କେତେ ସୁନ୍ଦର, ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ତାପରେ ଖାଳି ରେଡି ହଉ ବାପାଙ୍କର ବି କମ୍ପ୍ଲିଟ୍ ହେଇଗଲା ଡଲା ବନ୍ଧା। ଆପଣଙ୍କୁ এই ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଫଲୋ ତ ନିଶ୍ଚୟ କରିବେ। ରହୁଛି ଜୟ ଜଗନ୍ନାଥ ସାଙ୍ଗମାନେ।